ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ଗଣେଶଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ଯେଉଁ କବିତାଟି ମୁଁ ପାଠ କରିବା ପାଇଁ ଯାଉଛି, ଏ ହେଉଛି ପଣ୍ଡିତ ଗଦାବରୀଶ ମହାପାତ୍ରଙ୍କ ଦ୍ୱାରା ଲିଖିତ ଏକ ଯୁଗାନ୍ତକାରୀ କବିତା, ହେମର କଲମ। ହେମର କଲମ, ହେ ଚିର ବିପ୍ଳବୀ, ହେ ଚିର ମୌନି କହ, ସାଥୀ ଥିଲ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ଆଜି ଏତେବେଳେ ବନ୍ଦୀ କି ତୁମେ ପ୍ରାକ୍ତନ ଉତ୍କଳେ? ଜାଗ୍ରତ କର, ଉଦ୍ୟତ କର ଏ ମଡ଼ା ଜାତିକି ଥରେ। ଜାଗ୍ରତ କର, ଉଦ୍ୟତ କର ଏ ମଡ଼ା ଜାତିକି ଥରେ। ଅତି ଆପଣାର ବନ୍ଧୁ ହେ ମମ ଅତି ବିଶ୍ୱାସୀ ସଖା, ତୁମର ତୀକ୍ଷ୍ଣ ମନରେ ଫୁଟିଛି କେତେ ମୋର ମନ ଲେଖା। କରି ମୁଖରିତ କେତେ ପୁର ତିଳ ପୁରତଳ ବରିଚ ଅମର ଯଶ, ଧରିଚ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ, କେତେ ସୁଧା କେତେ ବିଷ। ଆଜି ଏତେବେଳେ ହେ କଲମ ବାରେ ଚର୍ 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 ଚାଲ, ଜାଗ୍ରତ କର, ଉଦ୍ୟତ କର ମୁକ୍ତି ଦୁଆର ଖୋଲ। ଭାଜେ କର ବାଳ ବଜ୍ର ମୁଷଳ କେତେ ଏଇ ମହି ତଳେ, ବାଡ଼ବ ଉଠଇ ଗିରି ଓଲଟଇ ଭାସେ ମରୁ ଧରା ଜଳେ। ଆସେ ଚେଙ୍ଗିସ୍, ଯାଏ ହିଟଲର, ମାତେ କେତେ ମତବାଦ, ଦିଦିନର ଏଇ ଧରଣୀ ଦୁଆରେ ସଭ୍ୟତା ବୁଦ୍ବୁଦ। ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ଅମର ଗାର, ଆଜି ଏତେବେଳେ ଯୋଡ଼କି କଲମ ମୁଣ୍ଡା କି ହେଲା ଧାର, ମୁଣ୍ଡା କି ହେଲା ଧାର। ହେ କଲମ ମୋର ଅତି ଆପଣାର ଅନ୍ତର କଥା କହ, ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ? କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର, କାଳ ଇଙ୍ଗିତରେ, କାଳ ଇଙ୍ଗିତରେ ଲୁଚିଗଲେ ସବୁ, ରହିଲା ତୁମରି ଗାର, ରହିଲା ତୁମରି ଗାର। ତୁମେ ଗୌତମ, ଶଙ୍କର, ଯୀଶୁ ବଚନ ରଖିଛ ଧରି, ଜାଗ୍ରତ କର, ଉଦ୍ୟତ କର ଆଉ ଥରେ ସେଇପରି। ତୁମେ ତ ଚାଲିନ ଛଳନାରେ, କେବେ ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ଇ ଏକଇ ଗାରେ। ଛେଦନ କରିଛ ବନ୍ଧନ ଯେତେ, ଅନ୍ଧେ ଦେଇଛ ଆଖି, କାଳ ବକ୍ଷରେ ମହା ଅକ୍ଷରେ ପଦେ ପଦେ ଲେଖି ଲେଖି। ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗ ଯୁଗାନ୍ତ ଅନ୍ଧାର ଭେତି ତୁମରି ପ୍ରଦୀପ ହସେ, ତୁମରି ପ୍ରଦୀପ ହସେ। ହେ ମୋର କଲମ, ହେ ଚିର ବିପ୍ଳବୀ, ହେ ଚିର ମୌନି କହ, ସାଥୀ ଥିଲ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। ଯଦି ଆପଣମାନଙ୍କୁ କବିତାଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି, ଧନ୍ୟବାଦ।